ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେହେତୁ ପୋଲିସ ଏଇ ଯେ ପଟିକୁଲାର କେସ୍ରେ ଜାଣିଶୁଣିକି ମାନେ କେସ୍କୁ ଦବାଇବା ପାଇଁ ଚାହୁଁଛି, ଏବଂ ଜାଣିଶୁଣିକି ଯେଉଁ ବ୍ୟକ୍ତି ବିଶେଷ ବଡ଼ ବଡ଼ ଟପ୍ ବିଗ୍ ସଟ୍ ଯେଉଁଗୁଡ଼ା ଅଛନ୍ତି ପଲିଟିକାଲ କ୍ଷେତ୍ରରେ ହେଉ ବା ଲ୍ୟାଣ୍ଡ ମାଫିଆ ହେଉ ବା ଫିଲ୍ମ ଲାଇନ୍ ହେଉ, ସେମାନଙ୍କୁ ସପୋର୍ଟ କରିବା ପାଇଁ ଚେଷ୍ଟା କରୁଛି ବା ଇଭିନ୍ ଚାକିରିଆ ବି ହୁଅନ୍ତୁ ତାଙ୍କୁ ସପୋର୍ଟ କରିବା ପାଇଁ ଚେଷ୍ଟା କରୁଛି। ତ ଏଇ ପର୍ଟିକୁଲାର ଇସ୍ୟୁରେ ଏଇ ଛୋଟିଆ ମୋଟିଆ ପାତ୍ରଙ୍କୁ ନଦର ଆମକୁ ନଜରଅନ୍ଦାଜ କରିବା ପାଇଁ ପଡ଼ିବ, କାରଣ ସେମାନେ ଜାଣିଛନ୍ତି ଯେ ଗୋଟେ ଲୋକ ଯିଏ ଅଛି ସେ ଯେଉଁ ଲେଡ଼ିଜ୍ଟା ଅଛି ତାକୁ ଆରେଷ୍ଟ କରି ଭିତରେ ଭର୍ତ୍ତି କରିଦେଲେ, ବାକି ଏମିତି କିଛି ଦିନ କଲା ପରେ ତୁମ୍ବି ତୋଫାନ କଲାପରେ ବର୍ତ୍ତମାନ ନୂଆ ନା ଇଣ୍ଟ୍ରୋଗେସନ୍ କରୁଛନ୍ତି, ନା କାହାକୁ ପଚାରୁଛନ୍ତି, ନା ଇଭିନ୍ ତା ଘରଟା ଇଡିକୁ ବା ୟୁଡବ୍ଲୁକୁ ଯାଉଛନ୍ତି ମାନେ ଦେଉଛନ୍ତି ଫର ଇନଭେଷ୍ଟିଗେସନ୍। ତେଣୁ କିଛି କହୁନାହାନ୍ତି, ଏମିତି କିଛି କରିଦେବେ, କିଛି କଲା କିଛି ଦିନ ଗଲା ପରେ ଚାର୍ଜସିଟ୍ ସବମିଟ୍ କରିଦେବେ, ଏବଂ ତା ଭିତରେ ତା'ର ସୁଯୋଗ ନେଇକି ମଧ୍ୟ ହୁଏତ ସେ ଯିଏ ଅଛି ମେନ୍ ଅଭିଯୁକ୍ତ ମେନ୍ ଅଭିଯୁକ୍ତ ଅଛି ସିଏ ବି ବେଲେ ବାହାରିଯିବ, ତାପରେ ସବୁଦିନ ପାଇଁ ଶାନ୍ତ ହୋଇଯିବ। ତେଣୁ ଏଇଟା ଗୋଟେ ପୋଲିସର ଜାଣିଶୁଣିକି ସୁଚିନ୍ତିତ ଯୋଜନା, ପ୍ରଭାବିତ ହେବନି ତଦନ୍ତ ହେଉ ବା ବିଚାର ପ୍ରକ୍ରିୟା ହେଉ। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପର୍ଟିକୁଲାର କେସ୍ ଯେତେବେଳେ ତିନି ଜଣରେ ସମାନ ଅଭିଯୋଗ ଅଛି, ଯେତେବେଳେ ସେ ଅଭିଯୁକ୍ତା ଯେତେବେଳେ ଏତେ ପଇସା କମେଇଛି କାହାକୁ ନେଇ କମେଇଛି, ନିଶ୍ଚିତ ଭାବରେ ସ୍ୱାମୀ ଏବଂ ସେ ଆଉ ଜଣେ ଲୋକ ଯିଏ ଅଛି ତାକୁ ସହଯୋଗୀ ଯିଏ ତାକୁ ନେଇ କମେଇଛି। ତ ଏଇ ପର୍ଟିକୁଲାର ସମୟରେ ଯେତେବେଳେ ସମସ୍ତଙ୍କର ସହଯୋଗ ହେଇଛି, ସମାନଙ୍କ ନାଁରେ ସଦ୍ୟ ସମାନ ଅଭିଯୋଗ ଅଛି, ଜଣକୁ ବର୍ତ୍ତମାନ ଆରେଷ୍ଟ କରି ଭିତରକୁ ଭର୍ତ୍ତି କରିଦେଇଛନ୍ତି ଏବଂ ବାକି ଦୁଇ ଜଣ ଯେତେବେଳେ ବାହାରକୁ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଇନଫ୍ଲୁଏନ୍ସଟା ଅଛି ଯେଉଁଟାକି ଜଣାପଡ଼ୁଛି ପଲିଟିକାଲି ଏବଂ ଅଦରୱାଇଜ୍ ହେଉଛି, ଏବଂ ଯେଉଁଟାକି ଟେଲ୍ ଆଖି ଦୃଶ୍ୟ ମଧ୍ୟ ଜଣାପଡ଼ୁଛି, ନିଶ୍ଚିତ ତଦନ୍ତକୁ ସେମାନେ ଇନଫ୍ଲୁଏନ୍ସ କରୁଛନ୍ତି, ତାଦ୍ୱାରା ଅଧିକ ପ୍ରଭାବିତ ହେବ। ଏବଂ ସେମାନେ ନିଶ୍ଚିତ ଭାବରେ ପ୍ରମାଣ ଯେଉଁ ଯେଉଁ ଜାଗାରେ ଯାହା କହୁଛନ୍ତି, ବର୍ତ୍ତମାନ ଯେଉଁ ଆମର ଯେମିତି କୁହାଯାଉଛି ଯେ ସେ ଭିତର ଗଲା ପରେ ସବୁ ଯେଉଁ ଫେସବୁକ୍ ଆକାଉଣ୍ଟରେ ଥିଲା ଏବଂ ଅଦର ଇନଷ୍ଟାଗ୍ରାମରେ ଥିଲା ସେ ଫଟୋଗୁଡ଼ା ଡିଲିଟ୍ ହେଇଗଲା, ଆକାଉଣ୍ଟରୁ ମଧ୍ୟ କିଛି ପଇସା ବାହାରିଲା, ସେ କାହା ଦ୍ୱାରା ବାହାରୁଛି, ସେମାନଙ୍କ ଦ୍ୱାରା ବାହାରୁଛି। ତ ନିଶ୍ଚିତ ଆମେ କହିପାରିବା ଯେ ଜାଣିଶୁଣିକି ପୋଲିସ ସେମାନଙ୍କୁ ସାହାଯ୍ୟ କରୁଛି ଏବଂ ଜାଣିଶୁଣିକି ପୋଲିସ ଚେଷ୍ଟା କରୁଛି କେସ୍ ଦବାଇ ଦେବା।